ବିଜେଡ଼ି କର୍ମୀ ବିଜେପିରେ ଯୋଗ ଦେଲେ। ସିମୁଳିଆ ବ୍ଲକ ବଙ୍ଗାରପୁର ପଞ୍ଚାୟତର ଅଭିମନ୍ୟୁ ମହାପାତ୍ର, ଅଶୋକ କୁମାର ମହାପାତ୍ର, ଅନନ୍ତ ମହାପାତ୍ର, କମଳା ମହାପାତ୍ର ବିଜୁ ଜନତା ଦଳ ପରିତ୍ୟାଗ କରି ଶିବାଜୀ ମହାପାତ୍ର ଓ ହରେକୃଷ୍ଣ ପତ୍ରୀଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଦଳ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ପୂର୍ବତନ ମନ୍ତ୍ରୀ ଓ ବିଜେପି ନେତା ପଦ୍ମଲୋଚନ ପଣ୍ଡା। ଏହି ଅବସରରେ ସମସ୍ତ ବିଜେପି କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ତୁଙ୍ଗ ନେତା। ସିମୁଳିଆରୁ ମିହିର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା। ବାଲିବଣିଆ ଗ୍ରାମ ବଙ୍ଗାଳପୁର ପଞ୍ଚାୟତ ଅଭିମନ୍ୟୁ ମହାପାତ୍ର ଅଶୋକ ମହାପାତ୍ରଙ୍କ ପୁଅ। ମୁଁ ଆଗରୁ ଥିଲି ବିଜେଡ଼ିରେ, ଏବେ ବିଜେପିରେ ଯୋଗ ଦେଉଛି। ଅର୍ଜୁନ ନା ଜିଲ୍ଲାପାଳ କେଉଁ ପଞ୍ଚାୟତ ଆପଣଙ୍କର? ତାପରେ